May 5 ରିଲିଜ୍ ହେଇଥିଲା କେରଳ ଷ୍ଟୋରୀ। କେରଳ ଷ୍ଟୋରୀ ଇଜ୍ ଏ ବିଗେଷ୍ଟ ଷ୍ଟୋରୀ, ଆଉ ହାଉସଫୁଲ୍ ବି ହେଉଛି। 4 ସପ୍ତାହ ହେଲାଣି ହାଉସଫୁଲ୍ ରହୁଛି କେରଳ ଷ୍ଟୋରୀ। ଆଉ ବହୁତ ଭଲ, ଲୋକମାନେ ବହୁତ ଭଲରେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଚାଲିଛି, ଭଲ ଚାଲିଛି କେରଳ ଷ୍ଟୋରୀ। ବିଜନେସ୍ ତ ବହୁତ ଫ୍ଲୋ ହେଉଛି, ଭଲ ବିଜନେସ୍ ହେଉଛି କେରଳ ଷ୍ଟୋରୀ। ଦେଖିବାକୁ ଗଲେ ବହୁତ ବଢ଼ିଆ, କେଶରୀ ହଲ୍ ବହୁତ ଭଲ ବିଜନେସ୍ କରୁଛି ହେଲା କେରଳ ଷ୍ଟୋରୀ ନେଇକି। ବିଜନେସ୍ ଧୀରେ ଧୀରେ କମୁଛି, ଯେହେତୁ 4 ସପ୍ତାହ ହୋଇଗଲାଣି। 2 ସପ୍ତାହ ପୁରା ହାଉସଫୁଲ୍ ଫୁଲ୍ ରହୁଥିଲା, 3 ସପ୍ତାହ ଟିକେ ହେଲା, 4th ଟିକେ ଡାଉନ୍ ଅଛି, ବିଜନେସ୍ ଭଲ ଅଛି। ପବ୍ଲିକ୍ ରେସ୍ପନ୍ସ ବହୁତ ବଢ଼ିଆ, ପୁରା 100% ପବ୍ଲିକ୍ ରେସ୍ପନ୍ସ ଅଛି। ସାଇଲେନ୍ସଲି ବସୁଛନ୍ତି, ଦେଖୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ହଁ,